ଗୋଟିଏ ଗାଁରେ ଜଣେ ଗରିବ ଲୋକ ରହୁଥିଲା। ତା ପରିବାରରେ ତାର ସ୍ତ୍ରୀ, ଜଣେ ଝିଅ ଏବଂ ଗୋଟିଏ ସାନପୁଅ ଥିଲେ। ତାର ସ୍ତ୍ରୀ ଅନ୍ୟମାନଙ୍କ ଘରେ କାମ କରି ପରିବାର ଚଳାଉଥିଲା। କିନ୍ତୁ ତାର ସ୍ୱାମୀ ରାମୁ ଦିନସାରା ନିଶାରେ ବୁଡ଼ି ରହୁଥିଲା ଏବଂ ଅନ୍ୟମାନଙ୍କ ସହ ସମୟ ନଷ୍ଟ କରୁଥିଲା। କେତେବେଳେ ସେ ତାସ ଖେଳୁଥିଲା ତ କେତେବେଳେ ଲୋକଙ୍କ ଦୁଆରେ ବସି ଗପ ମାରୁଥିଲା। ନିଜ ପରିବାର ପ୍ରତି ତାର ଆଦୌ ଧ୍ୟାନ ନଥିଲା। ତାର ବାପା ମା ତାର ବାହାଘର କରି ବଡ଼ ଭୁଲ କରିଦେଇଥିଲେ। ବିଚାରୀ ସ୍ତ୍ରୀ ଦିନରାତି କାମ କରି ପିଲାମାନଙ୍କ ପେଟ ପୋଷୁଥିଲା। ଯଦି ସେ ଦିନେ ବି କାମକୁ ନଯାଏ, ତେବେ ପିଲାମାନେ ଉପାସରେ ରହୁଥିଲେ। ସେଥିପାଇଁ ସେ ପ୍ରତିଦିନ କାମକୁ ଯାଉଥିଲା। କିନ୍ତୁ ରାମୁକୁ ଏଥିରେ କିଛି ଫରକ ପଡ଼ୁନଥିଲା। ସେ ସନ୍ଧ୍ୟାରେ ମଦ ପିଇ ଘରକୁ ଆସି ସ୍ତ୍ରୀକୁ ଗାଳିଗୁଲଜ କରୁଥିଲା ଏବଂ ଅନେକ ସମୟରେ ମାଡ଼ ମଧ୍ୟ ମାରୁଥିଲା। ଯିଏ ବି ରାମୁକୁ ବୁଝାଇବାକୁ ଚେଷ୍ଟା କରୁଥିଲା, ସେ ତାଙ୍କ ଉପରେ ରାଗିଯାଇ କହୁଥିଲା, "ତୁମର ଏଥିରେ କ'ଣ ଯାଉଛି? ମୁଁ କାହା ଘରୁ ମାଗି ଖାଉଛି କି?" ଏହି କାରଣରୁ ଗାଁର କେହି ବି ତା ସହ କଥା ହେଉନଥିଲେ। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ ସାରା ବିଶ୍ୱରେ କରୋନା ଭଳି ଏକ ଭୟଙ୍କର ମହାମାରୀ ମାଡ଼ିଗଲା। ସରକାର ଲକଡାଉନ ଘୋଷଣା କଲେ। ଗାଡ଼ି ମୋଟର, କଳକାରଖାନା ସବୁ ବନ୍ଦ ହୋଇଗଲା। ଲୋକଙ୍କ ଯିବା ଆସିବା ବନ୍ଦ ହେବାରୁ ରାମୁର ସ୍ତ୍ରୀ କାମକୁ ଯାଇପାରିଲା ନାହିଁ। ଘରେ ଖାଇବାକୁ ଦାନାଟିଏ କି ପଇସାଟିଏ ବି ନଥିଲା। ପରିବାର ଭୋକ ଉପାସରେ ରହିଲେ। ଏହି ସମୟରେ ତାର ସାନପୁଅର ଦେହ ବହୁତ ଖରାପ ହୋଇଗଲା। ରାମୁ ପାଖରେ ପୁଅକୁ ଡାକ୍ତରଖାନା ନେବାକୁ ପଇସା ନଥିଲା। ସେ ଗାଁ ଲୋକଙ୍କୁ ସାହାଯ୍ୟ ମାଗିବାକୁ ଗଲା। କିନ୍ତୁ ଗାଁ ଲୋକେ କହିଲେ, "ପୂର୍ବରୁ ତ ଆମକୁ ବହୁତ କଟୁ କଥା କହୁଥିଲୁ, ଏବେ ଲକଡାଉନ ସମୟରେ ଆମେ କେଉଁଠୁ ପଇସା ଆଣିବୁ?" ସମସ୍ତେ ତାକୁ ଫେରାଇ ଦେଲେ। ରାମୁ ବହୁତ ଅସହାୟ ହୋଇପଡ଼ିଲା। ପୁଅର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଗଲା। ସେହି ସମୟରେ ତାର ସ୍ତ୍ରୀ କଷ୍ଟେମଷ୍ଟେ କିଛି ପଇସା ଯୋଗାଡ଼ କରି ଆଣିଲା। ରାମୁ ପୁଅକୁ ଧରି ଧାଉଁ ଧାଉଁ ସହରର ଡାକ୍ତରଖାନାରେ ପହଞ୍ଚିଲା। କିନ୍ତୁ ଡାକ୍ତର ପରୀକ୍ଷା କରି କହିଲେ ଯେ ପୁଅଟି ମରିଯାଇଛି। ଡାକ୍ତର କହିଲେ, "ଯଦି ତୁମେ 10 ବିନା 15 ଘଣ୍ଟା ପୂର୍ବରୁ ପୁଅକୁ ଆଣିଥାନ୍ତ, ତେବେ ହୁଏତ ସେ ବଞ୍ଚି ଯାଇଥାନ୍ତା।" ଏକଥା ଶୁଣି ରାମୁ ପାଦ ତଳୁ ମାଟି ଖସିଗଲା। ସେ କାନ୍ଦି କାନ୍ଦି କହିଲା, "ଏସବୁ ମୋରି ଭୁଲ। ମୁଁ ଜୀବନ ସାରା କେବଳ ସମୟ ନଷ୍ଟ କଲି। ଯଦି ଆଜି ମୋ ପାଖରେ ପଇସା ଥାନ୍ତା, ତେବେ ମୋ ପୁଅ ବଞ୍ଚି ଯାଇଥାନ୍ତା।" ପୁଅକୁ ହରାଇବା ପରେ ରାମୁକୁ ସମୟର ମୂଲ୍ୟ ବୁଝାପଡ଼ିଲା। ଶିକ୍ଷା: ଆମକୁ ସମୟ ନଷ୍ଟ ନକରି ତାର ସଦୁପଯୋଗ କରିବା ଉଚିତ। ସମୟ ଥାଉ ଥାଉ ନିଜର ଦାୟିତ୍ୱ ନ ବୁଝିଲେ ପରେ କେବଳ ଅନୁତାପ ହିଁ ସାର ହୁଏ।